ମୁଁ ତମକୁ ଅନେକ କାଗଜ କହିସାରିଛି ମାନେ ମୁଁ ତମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ हिंसा प्रणीत दरबार जय जय नुहे अन्य को जानिबा जार धर्म ता नाम लो यार पनिशमेंट कौन है पारे अधिकारी और पुलिस को चालीस का होगा और ये कोई चीज ये प्रथम लो परिचय परिपालन कर दे नाम नाम माने निया अन्य पुजारी बाजार धर्म निया अन्य पुजारी धर्म हेले अन्य पुजारी का संगे संगे निजे मध्य चली जाए
ସେଦିନ ବେଶୀ ଡେରି ନ ରହି ଖୁବ୍ ଶୀଘ୍ର ପାଖେଇ ଯାଅ। ଓ ସିଓର ଫୁଲ ସବାରିରେ ବସେଇ ତମକୁ ଆମ ଘରକୁ ନେଇଯିବି। ତାପରେ ଆମ ବାସର ଦୀପ ଜଳିବ। ବାସର ଘରେ ବାସରେ କରାଇ ଖାଇଯିବ। ଆଉ ମୁଁ ପାଦ ପିପିଟି ଆସିବି। ତାପରେ ନାଲି ଅରଣି ଭିତରୁ ତମ ସୁନ୍ଦର ମୁହଁଟା
ତମ ଦି ଜଣକୁ ଏକାଠି ଦେଖି ମୁଁ ଠିକ
ଅନୁଭବ କରିଦେଇଛି। ମମି ଆକ୍ଚୁଆଲି ମୁଁ ଆଜି ସତ କଥା କହିପାରିବି। ସୁରଭିକୁ ମୁଁ ବିବାହ କରିବାକୁ ଚାହେଁ। ଭାଇ ତାକୁ ଭଲ ଭାବରେ ବୁଝାଇ ଦିଅ। ଏ ରାୟ ଚୌଧୁରୀ ବଂଶ ଖାନଦାନରେ କେହି ନିଜ ଇଚ୍ଛାରେ ବାହା ନାହାନ୍ତି। ସେଥିପାଇଁ ମୁଁ ତ ଅନୁମତି ମାଗୁଛି। ତମେ ମୋ ପୁଅକୁ ଭଲ ପାଇଛ, ବିବାହ କରିବାକୁ ନିଷ୍ପତ୍ତି ନେଇଛ। କେବଳ ଆପଣଙ୍କ ପ୍ରତି ଚାଲିଛୁ। ତମ ବାପାଙ୍କର ଷ୍ଟାଟସ୍ କଣ? ବ୍ୟାଙ୍କ ବାଲାନ୍ସ କେତେ? ତମ ଖାନଦାନ କଣ? ସୋସାଇଟିର ଇମେଜ୍ କେତେ? କୋଉ ଅଭିଜାତ ଘରର ଝିଅ ତମେ? କଣ ତମେ କହିପାରିବ? ଆପଣଙ୍କ ଅଭିଜାତିକୁ ଦେଖିଦେଲା ଭଳିଆ କ୍ଷମତା ଆପଣ ନାହିଁ। ଗରିବ ବାପା ମୋର ଆଉ ବେକାର ଭାଇଟିଏ ଭାଉଜର ରୋଜଗାରରେ ଆଜି ପର୍ଯ୍ୟନ୍ତ ଆମ ଘର ଚାଲିଛି ମା। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ମା, ମୁଁ ଆପଣଙ୍କ ଘରକୁ ବହି ଆସିଲା ପରେ ସଞ୍ଜରୁ ସକାଳେ ଯାଏ ମୁଁ ଆପଣଙ୍କୁ ସେବା କରିଛି। ଆଉ ନିତି ସଞ୍ଜବେଳେ ଚଉରା ଭିତରେ ଦୀପଟିଏ ଜାଳି ମୁଁ ଆପଣଙ୍କ ଘର ପାଇଁ ଶୁଭ ମନାଥିବି। ଆପଣଙ୍କ ଘରକୁ ମୁଁ ସ୍ୱର୍ଗ ପରି କରିଦେବି ମା। ସବୁ କରିବା ପାଇଁ ମୋ ଚାକର ବୁଝାର ଅଭାବ ନାହାନ୍ତି। ଆକୁ ଭଲ ପାଇବା ପୂର୍ବରୁ ଟିକିଏ ଚିନ୍ତା କରିଥାନ୍ତ। ଯାହାକୁ ତମେ ବିବାହ କରିବାକୁ ଚାହୁଁଛ ସେ ରାୟ ଚୌଧୁରୀ ବଂଶର ଉତ୍ତରାଧିକାରୀ। ଜମିଦାରୀ ଚାଲିଗଲେ ବି ଏବେ ବି ଖାନଦାନ ଅଛି। ଅଟ୍ଟାଳିକା ଖାତ ପଡ଼ିଯାଇ ଚିତ୍କାର କରୁଛି। ତମେ ତଳ ପାହାଚର ମଣିଷ ଏଇ ଉପର ପାହାଚକୁ ସାହସ ଯିବା ପାଇଁ ସାହସ କଲ କେମିତି? କାମନ ହେଇ ଚାନ୍ଦକୁ ଧରିବାକୁ ସାହସ କଲ? ମମି ତାହା କହିବା କଥା ତୁ ମୋତେ କହ। କାରଣ ସୁରଭିକୁ ବିବାହ କରିବାର ପ୍ରସ୍ତାବ ମୁଁ ଦେଇଛି। ତାଛଡ଼ା ମୁଁ ଏମିତି କିଛି ଭୁଲ କରିନି ଯୋଉଥିପାଇଁ ଏ ଘରର ମାନ ସମ୍ମାନ ଚାଲିଯିବ। ଏମିତି କରିଥିଲେ ଜାଣିଥାନ୍ତୁ। ଇରେ କାହିଁ ରାଣୀ କାହିଁ ଚନ୍ଦନ କାହିଁ କାହିଁ ମଦ କାହିଁ କୋଇଲ ପାଣି। ଇରେ ସମସ୍ତ ଇନ୍ଦ୍ରପତି ନାଁ ଶୁଣିଲେ ଗରୁଡ଼ି ଯାଇ ବାଟ ଛାଡ଼ି ଦଉଥିଲା। ତାରି ପୁଅ ହେଇ ଶେଷରେ ସପନା ଦାସ ହୋଇ ମରି ମୁଣ୍ଡା ତାକୁ ଭଲ ପାଇ ବସିଲୁ। ତଳ ପାହାଚର ମଣିଷ ଆମେ ଉପର ପାହାଚକୁ ଆଶା କରିବାଟା ଆମ ପାଇଁ ସତ ସପନ ହବ। ଆପଣ କେବେ ଦେଖିଛନ୍ତି ଗୋଟେ ଅତଳଟା ଫୁଲ କେବେ ଦେବତାଙ୍କ କାମରେ ଲାଗିପାରେ? ମୋର ଭୁଲ ହେଇଯାଇଛି ରାଣୀ ସାହେବା। ଆଉ ମୁଁ ଆପଣଙ୍କୁ ଏଇଥିପାଇଁ ଭୁଲ ମାଗୁଥିଲି। ମୁଁ ଆପଣଙ୍କ ପୁଅକୁ ଭଲ ପାଇ ଭୁଲ କରିଛି। ସେଥିପାଇଁ ମୁଁ କାନ ଧରି ଆପଣଙ୍କ ପାଖରେ କ୍ଷମା ମୁଁ ଆପଣଙ୍କୁ କଥା ଦଉଛି ରାଣୀ ସାହେବା, ଏମିତିକା ଭୁଲ ଆଉ କେବେ ବି ହବନି। କେବେ ବି ହବନି। ତୁ ଯାହା କରୁଛୁ ଠିକ୍ କରୁନି। କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ମୋର ଶକ୍ତି ଅଛି। ତୁ ପାଟି ଚୁପ୍ କରି ଦବ। ଯଦି ପାରୁଛୁ ଯା ସେଇ ଝିଅର ବାପାକୁ 10 ଲକ୍ଷ ଟଙ୍କା ଦେଇଦେ। ଗୋଟାଏ ପୁଅର ଭଲ ପାଇବା ମୂଲ୍ୟ ମାତ୍ର 10 ଲକ୍ଷ ଟଙ୍କା। ଦେଖନା ଗୋଟାଏ ମା ତା ପୁଅକୁ କହିବାର ମୁଁ ପ୍ରଥମ ଥର ପାଇଁ ଶୁଣିଲି। ଆଉ ତୁ କଣ କହୁଛୁ? ଗୋଟେ 12 ବୋଲି ଛୋଟ ବଳରୁ ଝିଅକୁ ବୋହୂ କଲେଣି ଏ ଘର ନାଁ ବଦଳାଇବ? ଗୁରୁଜନ ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଆମ ପରିବାର ପର୍ସନାଲ ମ୍ୟାଟର ମୁଣ୍ଡ ନପୁରାଇ ଟିକେ ନିରବ ରୁହନ୍ତୁ। ମାମୁଁ ମୁହଁରେ କଥା କହିବା ତୋର ସାହସ ହେଲା କେମିତି? କୋଉଟା ସତ ମୁଁ ସେଇଟା କହୁଛି ମାମୁଁ। ଯଦି କାହା ମନରେ ଆଘାତ ଦେଇଥାଏ ତାହେଲେ ମୋର ସେଥିରେ କିଛି କହିବାର ନାହିଁ। ତାଛଡ଼ା ଆମ ଘର କଥାରେ ଥାର୍ଡ ପର୍ସନ ପରିସ୍ଥିତିକୁ ପସନ୍ଦ କରେନି। କଣ ହେଲା? ଏ ଘର ପାଇଁ ମୁଁ ଥାର୍ଡ ପର୍ସନ ଚାକିରି କରିବା ଭଲ କିନ୍ତୁ ଆଗେ ମୋତେ ଏତେ ବଡ଼ କଥା କହିଲାଣି। ମୁଁ ଦେଖୁଛି ଦିନକୁ ଦିନ ତୁ ମୋତେ ଉନ୍ନତ
गोटे गोटे मो माँ जे मते पिला दिनो का खाई को एते बड़े करी आउ गोटे गोटे मो भाई जे मते स्नेह मोता बंधन रे बांधी रखिछे मो कहा को निदर करबी आउ कहा को ऊपर करबी ना ता पुनर मो मनि जो तू ताई करबी अरे केही कल्याणी तू भूल पाइछु परीक्षा करूଥିଲି तम मानकर से झियो प्रति भलो पाइबा केते गभीर अरे मु राजी जा से झियो कहू मु ताको अपमान देई जो भूल करिछि सेति पई मु क्षमा करूछि अरे ठियालु काई जा निर्बंधर आयोजन करे थैंक यू मोहिनी थैंक यू मु जाउछि निर्बंध ପାଇଁ ସବୁ ପ୍ରସ୍ତୁତି କରୁछि दुनिया रे समस्ते कहती साबत माँ साबत पड़ोसी कही पारेनी हेले मु कहबी मो मम्मी मो पाई महान जननी जन्म भूमिष्ठ स्वर्गादपि गरी गरी आछि नाइलो माया तो कथा जे सुनिबो ना सेही पथर पालटी दिबो तो मायावती सुइटा एमिति ओन करि दउछु केतो अंधार